ଦେଖନ୍ତୁ, ଯେଉଁ ହ୍ୱାଇଟ୍ ଷ୍ଟୋନ୍ ବା କ୍ୱାର୍ଟଜ୍ ବିଷୟରେ କିଛି ବେପାରୀ ନେବା ପାଇଁ ଇଏ କରିଛନ୍ତି ବୋଲି ଯେଉଁ ଖବର ବାହାରିଛି, ଆଉ ଆମେ ଖବର ପାଇବା ସଙ୍ଗେ ସଙ୍ଗେ ସେଇ ଜାଗାକୁ ମୁଁ ଯାଇଥିଲି, ନିଜେ ସ୍ପଟକୁ ଯାଇଥିଲି 3 ତାରିଖ ଦିନ, ଏବଂ ଇନକ୍ୱାରି ମଧ୍ୟ କରିଥିଲି, ଲୋକାଲ ଲୋକଙ୍କ ସହିତ ମଧ୍ୟ ଡିସ୍କସନ୍ କରିଥିଲି, ସରପଞ୍ଚ ୱାର୍ଡ଼ ମେମ୍ବର ମଧ୍ୟ ସେତେବେଳେ ଥିଲେ, ଆଉ ମୁଁ ଦେଖିଲି ପ୍ରକୃତରେ କିଛି ଜାଗା ଖୋଳାଯାଇଛି ଏବଂ ପଥର ବାହାର କରାଯାଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଇ ଜାଗାଟିକୁ କିପରି ସୁରକ୍ଷିତ କରାଯିବ ତାକୁ ନେଇ ଆମେ ଲାଲ ପତାକା ଚାରିପଟେ ଆମେ ଲଗାଇ ଦେଇଛୁ, ଏବଂ ଯେପରି କୌଣସି ଲୋକ ଆଉ ସେ ଭିତରକୁ ପଶିପାରିବେ ନାହିଁ ସେଥିପାଇଁ ଗ୍ରାମବାସୀମାନଙ୍କୁ ମଧ୍ୟ ଆମେ ଇଏ ବୁଝାଇଛୁ। ତା ସହିତ ଲୋକାଲ ଆମର ଯେଉଁ 79 IAC ଏବଂ ମୋଟୁ ଥାନା ଅଧିକାରୀଙ୍କୁ ମଧ୍ୟ ମୁଁ ଫୋନ୍ ଯୋଗେ କଥା ହୋଇ ଏ ବିଷୟରେ ତାଙ୍କୁ କହିଛି, ତାଙ୍କ ଷ୍ଟାଫ୍କୁ ସେମାନେ ଆଲର୍ଟ କରିବେ ରାତିରେ କିମ୍ବା କୌଣସି ସମୟରେ ଯେପରି ସେ ପଥରଗୁଡ଼ିକ ଚାଲାଣ ନୁହେଁ ସେଥିପାଇଁ ସତର୍କ ରହିବା ପାଇଁ ତାଙ୍କୁ କୁହାଯାଇଛି। ତା ସହିତ ଯେହେତୁ କ୍ୱାର୍ଟଜ୍ ଗୋଟେ ମେଜର୍ ମାଇନର୍ ମିନେରାଲ୍, ତାହାର ସମସ୍ତ ଦାୟିତ୍ୱ ଆମର ଡେପୁଟି ଡାଇରେକ୍ଟର ମାଇନ୍ସ ତରଫରୁ କରାଯାଇଥାଏ, ଆଉ ଏ ବିଷୟରେ ମୁଁ ଶୁଣିବାକୁ ପାଇଛି ଯେ ସେ ବିଷୟ ସର୍ଭେ ବି ସେମାନେ ମାଇନିଂ ଡିପାର୍ଟମେଣ୍ଟ ତରଫରୁ ସର୍ଭେ ହୋଇଛି, ଏବଂ ମୁଁ ଡେପୁଟି ଡାଇରେକ୍ଟର ମାଇନିଂଙ୍କ ସହିତ ମଧ୍ୟ କଥା ହୋଇଛି, ଶୀଘ୍ର ଆସି ସେ ତା ସେଇ ଯେଉଁ ଖୋଳାଯାଇଛି ପଥରଗୁଡ଼ିକ ଖୋଳାଯାଇଛି ତା ଉପରେ କିଛି ବ୍ୟବସ୍ଥା କରିବେ, ଏବଂ ତାକୁ ତା ଉପରେ କିଛି ଆକ୍ସନ୍ ନେଇକି ତାକୁ ଟେଣ୍ଡର କେମିତି କରାଯିବ କ'ଣ କରାଯିବ ମାଇନିଂ ଡିପାର୍ଟମେଣ୍ଟ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।